ଆଜି ମହାମାୟାଙ୍କ ମହାଷ୍ଟମୀ ପୂଜା ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି ପୂଜା ମଣ୍ଡପ। କରୋନା କଟକଣା ପାଇଁ ଉତ୍ସବ ସାମାନ୍ୟ ଫିକା ପଡ଼ିଥିଲେ ବି ରୀତିନୀତି ଅନୁଯାୟୀ ଚାଲିଛି ଦେବୀ ଦଶଭୁଜାଙ୍କ ଆରାଧନା। ଦୁର୍ଗାଷ୍ଟମୀ ବା ମହାଷ୍ଟମୀ ହେଉଛି ଦଶ ଦିନ ବିଶିଷ୍ଟ ଦୁର୍ଗାପୂଜାର ଏକ ସ୍ୱତନ୍ତ୍ର ଦିନ। ଶ୍ରଦ୍ଧାଳୁମାନେ ଜଗତଜନନୀ ମା ଦୁର୍ଗାଙ୍କୁ ପୂଜାର୍ଚ୍ଚନା କରିଥାନ୍ତି। ଅଷ୍ଟମୀକୁ ଅସ୍ତ୍ର ପୂଜା ବୋଲି ମଧ୍ୟ କୁହାଯାଏ। ମା ଦୁର୍ଗାଙ୍କର ଅସ୍ତ୍ର ସବୁ ପୂଜା କରାଯାଇଥାଏ। କୋଭିଡ୍ ଗାଇଡ୍ଲାଇନ୍ ଅନୁଯାୟୀ ବିନା ଭକ୍ତରେ ଚଳିତ ବର୍ଷ ପୂଜାର ଆୟୋଜନ କରାଯାଇଛି। ମଣ୍ଡପରେ ଶ୍ରଦ୍ଧାଳୁଙ୍କ ଦର୍ଶନ ବାରଣ ଯୋଗୁଁ କେବଳ ପୂଜକ ଆୟୋଜକଙ୍କୁ ନେଇ ପାଳନ କରାଯାଉଛି ପୂଜା। କଟକର ବିଭିନ୍ନ ମଣ୍ଡପରେ ମାଙ୍କର ଅଷ୍ଟମୀ ପୂଜା କରାଯାଉଛି। କେଉଁଠି ଜରି ମେଢ ତ କେଉଁଠି ମାଙ୍କଠାରେ ଲାଗି ହୋଇଛି ସୁନାରୂପ ଅଳଙ୍କାର। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ନିରାଡ଼ମ୍ବର ଭାବରେ ପୂଜା କରାଯାଉଛି। ରାଉରକେଲା ବ୍ରହ୍ମପୁର ସମ୍ବଲପୁର ପୁରୀ ସବୁଠି କରୋନା କଟକଣା ଭିତରେ ଚାଲିଛି ମାଙ୍କ ଆରାଧନା। ଆଜି କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତର ଯାତ୍ରା ଚଳିତ ବର୍ଷ ବିନା ଭକ୍ତରେ ପାଳନ କରାଯାଉଛି। ଏହି ଯାତ୍ରା ଭବାନୀପାଟଣା ସହରରେ ଗତକାଲି ରାତି 8ରୁ ଆଜି 4ଟା ପର୍ଯ୍ୟନ୍ତ ଜାରି ହୋଇଛି 144 ଧାରା। ସହର ଭିତରକୁ ଅନ୍ୟାନ୍ୟ ଜାଗାରୁ ଲୋକଙ୍କୁ ପ୍ରବେଶ ନିଷିଦ୍ଧ କରାଯାଇଛି। କିଛି ସେବାୟତା ଏବଂ ପୂଜକ ସାଙ୍ଗରେ ମାଙ୍କର ଛତର ଜେନାଖାଲରୁ ବାହାରି ପ୍ରାୟ 9ଟାରେ ପହଞ୍ଚିବ ମାଙ୍କ ମନ୍ଦିର ପରିସରରେ। ଏଥିପାଇଁ କରାଯାଇଛି ବ୍ୟାପକ ପ୍ରସ୍ତୁତି। କୋଭିଡ୍ କଟକଣା ସତ୍ତ୍ୱେ 144 ଧାରା ପରିସର ବାହାରେ ମାନସିକଧାରୀମାନେ ହଜାର ହଜାର ସଂଖ୍ୟାରେ ଅର୍ପଣ କରିଛନ୍ତି ପଶୁପକ୍ଷୀ। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଂଶୁମାନ ପାତ୍ର। ଅଂଶୁମାନ, ଚଳିତ ବର୍ଷ ମଧ୍ୟ ବିନା ଭକ୍ତରେ ପାଳନ କରାଯାଉଛି ଛତର ଯାତ୍ରା। ଆଜି ହେଉଛି କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତର ଯାତ୍ରା। ଜାଣିବାକୁ ଚାହିଁବ କି କ'ଣ ସବୁ ପଦକ୍ଷେପ ନିଆଯାଇଛି, କିଭଳି ବ୍ୟବସ୍ଥା କରାଯାଇଛି, କ'ଣ ଅଧିକ ସୂଚନା ରହିଛି, ଏବଂ ଯାହା ସୂଚନା ରହିଛି କି ଆଜି ମଧ୍ୟ ହଜାର ହଜାର ସଂଖ୍ୟାରେ ପଶୁପକ୍ଷୀଙ୍କୁ ବଳି ଦିଆଯାଇଛି। ସ୍ୱାଗତିକା, ପ୍ରଥମ ତ ଆପଣଙ୍କୁ ଛତର ଯାତ୍ରାର ଶୁଭେଚ୍ଛା ଅଭିନନ୍ଦନ, ଆଉ ଆମର News18 ର ସମସ୍ତ ଦର୍ଶକମାନଙ୍କୁ ମଧ୍ୟ ଅଭିନନ୍ଦନ। ଯେମିତି କଳାହାଣ୍ଡିର ଇଷ୍ଟଦେବୀ ହେଉଛନ୍ତି ମା ମାଣିକେଶ୍ୱରୀ, ଆଉ ମାଣିକେଶ୍ୱରୀଙ୍କର ଆଜି ହେଉଛି ପ୍ରସିଦ୍ଧ ଛତର ଯାତ୍ରା। ଏଇ ଛତର ଯାତ୍ରା ବର୍ତ୍ତମାନ ଆରମ୍ଭ ହେଇଯାଇଛି, ଆଉ ବର୍ତ୍ତମାନ ସାତଟାରୁ ମା ଜେନାଖାଲରୁ ବର୍ତ୍ତମାନ ମନ୍ଦିର ଅଭିମୁଖେ ତାଙ୍କର ଛତର ବାହାରି ସାରିଛି, ଆଉ ଯାହାକି ପାଖାପାଖି 2 ଘଣ୍ଟା ସମୟ ଲାଗିବ। ତ ଯାହା ସୂଚନା ଦଉଥିଲି କି ପୂର୍ବରୁ ମଧ୍ୟ ଦେଇସାରିଛୁ ଆମେ କି ସହରରେ ବର୍ତ୍ତମାନ 144 ଧାରା ଲାଗି କରାଯାଇଛି, ଆଉ ପୁରା ରାସ୍ତାଘାଟ ପୁରା ଶୂନଶାନ ହେଇଛି, କେବଳ ପୋଲିସ ଛାଉଣି ରହିଛି। ଆଉ ଯଦି ଆମେ କହିବା କି ଯୋଉ ଜିନିଷକୁ ମାନେ ବିରୋଧ କରାଯାଉଥିଲା କି ପ୍ରଶାସନ ତରଫରୁ ଆଗରୁ କଟକଣା କରାଯାଉଥିଲା ଯୋଉଟା ବଳି ପ୍ରଥା, କିନ୍ତୁ ଆଜି ବି ହଜାର ହଜାର ସଂଖ୍ୟାରେ ପଶୁ ଆଉ ବଳି ମାନେ ପକ୍ଷୀର ବଳି ପଡିବାର ଦେଖିବାକୁ ମିଳିଛି। ଯେହେତୁ କୋଭିଡ କଟକଣା ଯୋଗୁଁ 144 ଧାରା ଜାରି କରାଯାଇଛି, କିନ୍ତୁ ଯୋଉ 144 ଧାରା ପରିସର ବାହାରେ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ତାଙ୍କର ମାନସିକ ପୂରଣ କରି ବଳି ଦେଖୁ ମାନେ ପକଉଛନ୍ତି। ତ ବର୍ତ୍ତମାନ ଏକ ପ୍ରକାର ଯଦି କହିବା କି ରକ୍ତରଞ୍ଜିତ ହେଇସାରିଛି ସମଗ୍ର ଅଞ୍ଚଳ, ତ ନିଶ୍ଚିତ ଭାବରେ ଯଦି ଆମେ କହିପାରିବା, ଯେହେତୁ ଆଉ ମାତ୍ର କିଛି ସମୟର ଅପେକ୍ଷା, ଆଉ ଯାହା କି ଲୋକମାନଙ୍କୁ ଯେମିତି ଗତ ବର୍ଷ ବିଗତ ବର୍ଷ ମାନଙ୍କରେ ମନା କରାଯାଇଥିଲା କୋଭିଡ କି ଲୋକ କେମିତି ଘରୁ ଦେଖିପାରିବେ ନାହିଁ, କିନ୍ତୁ ଚଳିତ ବର୍ଷ ସେଟା ଅନୁମତି ଦିଆଯାଇଛି, କେବଳ ରାସ୍ତାକୁ ଆସିପାରିବେ ନାହିଁ କିନ୍ତୁ ଲୋକମାନେ ତାଙ୍କ ନିଜ ଘରୁ ଉପରୁ ଛାତ ଉପରେ ସେମାନେ ଦେଖିପାରିବେ। ସ୍ୱାଗତିକା, ନିଶ୍ଚିତ ଭାବରେ ଆଜି ଦେଖିବା କି ହଜାର ହଜାର ସଂଖ୍ୟାରେ ପଶୁପକ୍ଷୀଙ୍କୁ ଅର୍ପଣ କରାଯାଇଛି, ଏବଂ ତା ସହିତ କୋଭିଡ କଟକଣା ସତ୍ତ୍ୱେ 144 ଧାରା ମଧ୍ୟ ଜାରି କରାଯାଇଛି। ଧନ୍ୟବାଦ ଅଂଶୁମାନ ଆପଣଙ୍କ ତମାମ ସୂଚନା ପାଇଁ।